ପ୍ରଥମ ପ୍ରେମ। ପ୍ରଥମ ପ୍ରେମ ଏକ ଅଧୁରା ପ୍ରେମ କାହାଣୀର ଅଧୁରା ଲେଖାକୁ ଏ ଭାଗରେ ଆଗକୁ ବଢ଼ାଇବା ପାଇଁ ମୋ ଲେଖନୀରୁ ପୁଣି ଥରେ ଦୁଇ ପଦ। ଆଶା ରଖୁଛି, ଲେଖାଟି ଚିତ୍ତାକର୍ଷକ ହେବ ବୋଲି। ସମୟ ସୁଅରେ ପିଲାଟି ବଡ଼ ହେଲା। ଏଥର ସମୟ ଆସିଗଲା ବିଦ୍ୟାଳୟ ଯାଇ ବିଦ୍ୟା ଅର୍ଜନ କରିବାର। ପିଲାଟି ଭାରି ସୁନ୍ଦର, ସରଳ, ନିରୀହ, କିନ୍ତୁ ପାଠପଢ଼ାରେ ତାର ଜମା ମନ ରୁଚୁ ନଥାଏ। ତଥାପି ମାମୁଁ ତାକୁ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ଦେଲେ। ପ୍ରଥମେ ତ ପିଲାକୁ ପାଠପଢ଼ା ଭାରି କଷ୍ଟ ଲାଗୁଥାଏ, କିନ୍ତୁ ଧୀରେ ଧୀରେ ସହଜ ଲାଗିବାକୁ ଲାଗିଲା। ଶିକ୍ଷକମାନେ ଏତେ ସୁନ୍ଦର ପାଠ ପଢ଼ାଇଲେ ଯେ ପିଲାର ମନକୁ ଛୁଇଁଗଲା। ଏଥର ସେ ମନ ଧ୍ୟାନ ଲଗାଇ ପାଠ ପଢ଼ିଲା। ସେ ଶ୍ରେଣୀର ସବୁ ପିଲାଙ୍କୁ ପାଠ ପଢ଼ାରେ ପଛରେ ଛାଡ଼ିଦେଲା। ଶିକ୍ଷକମାନଙ୍କଠୁ ପ୍ରଶଂସା ଲଭିଲା। ପରୀକ୍ଷାରେ ସମସ୍ତଙ୍କଠୁ ବେଶୀ ନମ୍ବର ପାଇଲା। ମାମୁଁ ଏଥର ଜାଣିବାକୁ ପାଇଲେ, ତାଙ୍କର ଛାତି ଗର୍ବରେ ଫୁଲି ଉଠିଲା। ଶିକ୍ଷକମାନେ କହିଲେ, ପିଲାଟି ଦିନେ ନିଶ୍ଚୟ ବଡ଼ ଲୋକଟିଏ ହେବ। ସମୟର ଚକ ଗଡ଼ିବାକୁ ଲାଗିଲା। ତାର ଜ୍ଞାନ ଓ କୌଶଳ ବଳରେ ପିଲା ଅନେକ ସୁନାମ ଅର୍ଜନ କରିଲା। ଏ କାହାଣୀଟି ଆଗକୁ ବଢ଼ିବ ଆସନ୍ତା ଭାଗରେ। ସେ ପର୍ଯ୍ୟନ୍ତ ଶୁଭ ବିଦାୟ, ବନ୍ଧୁଗଣ। Don't